Hello student, welcome to self study. ଆଜି ଆମେ ଶିଖିବା ଭଗ୍ନାଂଶ ଗୁଣନ କିପରି କରାଯାଏ। ଗୁଣନ ଆମେ କେତେ ସହଜରେ କରିପାରିବା। ଆଗେ ଲବରେ ଲବ ଗୁଣିବା, ତାପରେ ହରରେ ହର ଗୁଣିବା। ଲବ ମାନେ କ'ଣ? ଯେଉଁଟା ଉପରେ ଅଛି ଲବ, ତଳେ ହେଲା ହର। ଦୁଇରେ ତିନି ଗୁଣିଦେଲେ ଛଅ, ତିନି ଚଉ 12। ଗୁଣି ସାରିଲା ପରେ ସେ ଯେଉଁ ବାଇ ଚିହ୍ନଟା ମୁଁ କହୁଛି, ସେଇଟା ହେଲା ହରଣ। 6 ବାଇ 12 ଯିଏ ଛଅ କେ ଛଅ, ଛଅ ଦୁନେ 12। ତାପରେ ଆମେ ଏଠି ଲେଖିବା 4 ବାଇ 2 ଗୁଣନ 2 ବାଇ 8। ଉପରେ କେତେ? ଚାରି ଗୁଣନ ଦୁଇ ଆଠ, ଦୁଇ ଅଷ୍ଟା 16, ଆଠ କେ ଆଠ, ଆଠ ଦୁନେ 16, ସମାନ ଏକ ବିଭକ୍ତକ ଦୁଇ। ସବୁବେଳେ ମନେ ରଖିଥିବା, ଲବରେ ଲବରେ ହର କଟିବ। ଲବ କେଉଁଟା? ଉପର, ହର ହେଲା ତଳ। ଏଠି ସେମିତି ତିନି ଗୁଣନ ଚାରି ଇକ୍ୱାଲ୍ ଟୁ 12, ଚାରି ଗୁଣନ ଆଠ ଇକ୍ୱାଲ୍ ଟୁ 32। 12 ବାଇ 32। ଚାରି କରେ ଅଛି 12 ଆଉ 32, ତେଣୁ ଚାରି ତିରି 12, ଚାରି ଅଷ୍ଟା 32 ସମାନ 3 ବାଇ 8। ତ ଆପଣମାନେ ଯଦି ଭଗ୍ନାଂଶ ଗୁଣନଟି ଶିଖିପାରିଥିବେ, ତାହେଲେ ମୁଁ ଦେଉଥିବା ହୋମୱାର୍କଟା ମୋତେ କରିକି ଆପଣମାନେ କମେଣ୍ଟରେ ସେୟାର କରିବେ।